ବ୍ରଜକୁ ସୁନ୍ଦର ବ୍ରଜ କଳାକାର ନଦିଆ ସୁନ୍ଦର ଗୋରା ରାତ୍ରି କି ସୁନ୍ଦର ଚନ୍ଦ୍ର ସରକାର ଲୋ ଚନ୍ଦ୍ର ସରକାର ଚନ୍ଦ୍ରକୁ ସୁନ୍ଦର ତାରା ଲକ୍ଷ୍ମୀ କି ସୁନ୍ଦର ପ୍ରଭୁ ନାରାୟଣ ପାର୍ବତୀ ସୁନ୍ଦର ଶିବ କନ୍ଦର୍ପ ସୁନ୍ଦର ରତି ପାଶେ ଥିଲେ ଲୋ ରତି ପାଶେ ଥିଲେ ଧାତାକୁ ସୁନ୍ଦର ଜୀବ ସାପୁଆ କେଳାକୁ ପେଡ଼ି ସୁନ୍ଦର ଲୋ ଦେଉଳେ ସୁନ୍ଦର ନେତ ଶ୍ରୀକ୍ଷେତ୍ର ସୁନ୍ଦର କାଳିଆ ପାଇଲୋ କାଳିଆ ପାଇଲୋ କାନକୁ ସୁନ୍ଦର ଗୀତ ନାରୀଙ୍କ ହାତକୁ ଚୁଡ଼ି ସୁନ୍ଦର ଲୋ କାନକୁ ସୁନ୍ଦର ଫୁଲ ଗଳାକୁ ସୁନ୍ଦର ଗଳା ରତ୍ନହାର ଲୋ ଗଳା ରତ୍ନହାର ଚାଳିକି ସୁନ୍ଦର ଗେଲ ମାତା ସ୍ୱାମୀ କି ସୁନ୍ଦର ସ୍ତ୍ରୀ ପାଶେ ଥିଲେ ମାତାକୁ ସୁନ୍ଦର ସୁତ ଧନୀ କି ସୁନ୍ଦର ଟଙ୍କା ପଇସା ଲୋ ଟଙ୍କା ପଇସା ଲୋ ଚାଷୀ କି ସୁନ୍ଦର କ୍ଷେତ ସ୍ତ୍ରୀଙ୍କ ମୁଣ୍ଡକୁ କେଶ ସୁନ୍ଦର ଲୋ ପୁରୁଷ ମୁଣ୍ଡକୁ ଟୋପି ବ୍ରାହ୍ମଣ ମଥାରେ ଚିତା ସୁନ୍ଦର ଲୋ ଚିତା ସୁନ୍ଦର ଲୋ କୃଷ୍ଣକୁ ସୁନ୍ଦର ଗୋପୀ।